କହିପାରିବନି ଏଇଟା କ'ଣ ଆଗ ପରେ ଦେଖିଲେ କହିଲ କିଏ କ'ଣ କହିପାରୁଛ ଏଇଟା ହେଉଛି ରେଡ଼ି ଅଟେ ଦେଖ ପଛ ପଟେ ଦେଖୁଛି ସବୁ କାଠ ସବୁ ଚାରିପଟରେ କାଠରେ ତିଆରି ହେଇଛି ସ୍ପିକର ଟ୍ରାନ୍ସଫର୍ମର ବାକି ଯାହାଟା ଇନଷ୍ଟଲମେଣ୍ଟ ଲାଗିଛି ଉଣେଇଶହ କେତେ ବର୍ଷ ମୁଁ କହିପାରିବିନି ତଥାପି ମାନେ କାଠରେ ତିଆରି ହେଇଛି ମାନେ କେତେ ବର୍ଷ ହିସାବ ଏଇଟା ହେଲା ଭିତର ଏଇଟା ଗୋଟେ ପଛ ଖୋଳା ଏଇଟା କ୍ଲାମ୍ପ ସିଷ୍ଟମ ଦର ଏଇଟା ଗୋଟେ ଏମିତି ଦିଆ ହେଉଥିଲା ଆଉ ଏମିତି ଯାଇକି ଆମେ ଚପା ହେଉଥିଲା ଆଉ ଭାଙ୍ଗି ଯାଇଛି ବୁଲି ଯାଇଛି ସାଉଣ୍ଡ ଘରେ ପଛପଟେ ଏଇଟା ନାଇଁ କେତେ ଦିନ ରେଡ଼ିଓ ଗୋଟେ ହବ ପାଖାପାଖି 100 ବର୍ଷ ହବ କିଏ ଆଣିଥିଲେ ତମ ନନା ଆଣିଥିଲେ ନା ତାଙ୍କ ବାପା ଆଣିଥିଲେ ପିଲାଟି ଏଇଟା ଆଣିଥିବେ ଆଉ ମାନେ ଟୋଟାଲ ଏଇ କାଠ ଟୋଟାଲ କାଠରେ ତିଆରି ହେଇଛି ମୁଁ ଭୁଲ କରିଲି 100 50-55 ବର୍ଷ ବେଶୀ ହବ କାରଣ କାଠ ଫ୍ରେମ୍ ହେଇଛି ପରା ଇଏ ତାପରେ ପୁରା ପ୍ଲାଷ୍ଟିକର ରେଡ଼ୁ ଆସିଲା ଇଏ ହେଉଛି କାଠ ଫ୍ରେମ୍ ତିଆରି ହେଇଛି ଟୋଟାଲ କାଠ ହେଇଛି ମାନେ ସେତେବେଳର କାଠ ଟିକେ ବି ଖରାପ ହେଇଛି ରେଡ଼ୁ ଆସିଲା ଲୋକ ଦେଖିବାକୁ ଆସିଲେ ଲୋକ ଦିଆହେଉଥିଲା ଭିତରେ କୋଉଠି ପଠୁ ଭିତରେ କୋଉଠି ପଠୁ ଆଉ
ଆଡ଼ୁ ଶୁଣିବାକୁ ବସିବ।